ମୁଁ ଶ୍ରୀମତୀ ଉର୍ମିଳା ବିନ୍ଧାରତ୍ନ ପ୍ରାଥମିକ ବିଦ୍ୟାଳୟ କୋଲା କାଶୀନଗର ବ୍ଲକ ଓଡ଼ିଶା ଶିକ୍ଷା ସଂଯୋଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଦଳପଦୀ ପଦ ତୁମକୁ ସାଜେ ପଦ୍ୟର 11ଟି ପଂକ୍ତିରୁ 6ଟି ପଂକ୍ତି ଆଲୋଚନା କରିସାରିଛେ। ଆମେ ଏବେ ସେହି 6ଟି ପଂକ୍ତିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, କପୋତ ଦଳ କି ଅସୁବିଧାରେ ପଡ଼ିଥିଲେ? ଉତ୍ତର, କପୋତ ଦଳ ଖୁଦକଣିକାର ଲୋଭରେ ପଡ଼ି ବାଣୁଆର ଜାଲରେ ଛନ୍ଦି ହୋଇଯାଇଥିଲେ। ଦ୍ୱିତୀୟ ପ୍ରଶ୍ନ, ଅସୁବିଧାରୁ ମୁକ୍ତି ପାଇବା ପାଇଁ ସେମାନେ କାହା ପାଖକୁ ଗଲେ? ଉତ୍ତର, ଅସୁବିଧାରୁ ମୁକ୍ତି ପାଇବା ପାଇଁ ସେମାନେ ମୂଷିକରାଜ ହିରଣ୍ୟକ ପାଖକୁ ଗଲେ। ତୃତୀୟ ପ୍ରଶ୍ନ, ହିରଣ୍ୟକ କିଏ? ଉତ୍ତର, ହିରଣ୍ୟକ ହେଉଛି କପୋତ ରାଜାଙ୍କ ବନ୍ଧୁ ତଥା ମୂଷାମାନଙ୍କର ରାଜା। ଚତୁର୍ଥ ପ୍ରଶ୍ନ, ହିରଣ୍ୟକ କ'ଣ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ? ଉତ୍ତର, ବନ୍ଧୁ କପୋତ ରାଜା ତାଙ୍କ ଦଳବଳ ସହିତ ଜାଲରେ ପଡ଼ିଥିବାର ଦେଖି ହିରଣ୍ୟକ ଆଶ୍ଚର୍ଯ୍ୟ ହୋଇଗଲେ। ପଞ୍ଚମ ପ୍ରଶ୍ନ, କପୋତମାନେ କାହିଁକି ଏଭଳି ଦଶା ଭୋଗିଲେ? ଉତ୍ତର, ବଣ ଉପର ଦେଇ ଉଡ଼ି ଯାଉଥିବା ବେଳେ ତଳେ ଖୁଦକଣିକା ଦେଖି କପୋତମାନେ ଖାଦ୍ୟ ଲୋଭରେ ଓହ୍ଲାଇଥିଲେ। ଶିକାରୀ ବିଛାଇଥିବା ଜାଲରେ ସେମାନେ ଛନ୍ଦି ହୋଇଗଲେ। ଲୋଭ ଯୋଗୁଁ ସେମାନେ ଏହିଭଳି ଦଶା ଭୋଗିଲେ। ଷଷ୍ଠ ପ୍ରଶ୍ନ, କପୋତ ରାଜା ନିଜ ଆଶ୍ରିତମାନଙ୍କୁ ବିପଦରୁ ରକ୍ଷା କରିବା ପାଇଁ କ'ଣ କଲେ? କପୋତ ରାଜା ନିଜ ଆଶ୍ରିତମାନଙ୍କୁ ବିପଦରୁ ରକ୍ଷା କରିବା ପାଇଁ ଜାଲ ସହ ଉଡ଼ିଯିବା ପାଇଁ ପରାମର୍ଶ ଦେଲେ। ଜାଲ ସହିତ କପୋତ ରାଜା ତାଙ୍କ ବାଲ୍ୟ ବନ୍ଧୁ ହିରଣ୍ୟକ ପାଖରେ ପହଞ୍ଚିଲେ। ତାଙ୍କୁ କପୋତମାନଙ୍କ ଫାଶ କାଟିବା ପାଇଁ ଅନୁରୋଧ କଲେ। ସପ୍ତମ ପ୍ରଶ୍ନ, ଖାଲି ପାଦ ପୂରଣ କରିବା। କ, ବାର ବାର ହୋଇ ଶୁଭୁଛି ଡାକ ଡ୍ୟାସ୍। ଉତ୍ତର, ବାର ବାର ହୋଇ ଶୁଭୁଛି ଡାକ ହିରଣ୍ୟକ ହିରଣ୍ୟକ। ଖ, ମୂଷିକ ରାଜ ହେ ବନ୍ଧୁ ମୋର ଡ୍ୟାସ୍। ଉତ୍ତର, ମୂଷିକ ରାଜ ହେ ବନ୍ଧୁ ମୋର ବେଗେ ଆସି ଆମ ଜୀବନ ରଖ। ଗ, ଡ୍ୟାସ୍ ପରାଣ ବିକଳେ ସରବେ ମିଳି। ଉତ୍ତର, ନଥିଲା ଉପାୟ ଆମର ଆଉ ପରାଣ ବିକଳେ ସରବେ ମିଳି। ଅଷ୍ଟମ ପ୍ରଶ୍ନ, କବିତାରୁ ମନେ ପକାଇ ପଦ ପୂରଣ କର। କ, ନଥିଲା ଡ୍ୟାସ୍ ଆମର ଆଉ ପରାଣ ବିକଳେ ସରବେ ମିଳି ଡ୍ୟାସ୍ ସହିତରେ ଆସିଛୁ ଉଡ଼ି ମରଣ ଭୟ ଦେବାକୁ ଡ୍ୟାସ୍। ଉତ୍ତର, ନଥିଲା ଉପାୟ ଆମର ଆଉ ପରାଣ ବିକଳେ ସରବେ ମିଳି ଜାଲ ସହିତରେ ଆସିଛୁ ଉଡ଼ି ମରଣ ଭୟ ଦେବାକୁ ଟାଳି। ଖ, ମୋର ଅନୁଗତ କପୋତ ଦଳେ ଡ୍ୟାସ୍ ପାରିବ ମୁକ୍ତି କରି ମୂଷିକ ରାଜମ ଡ୍ୟାସ୍ ଆମଠି କରୁଣା ବର୍ଷା କରି। ଉତ୍ତର, ମୋର ଅନୁଗତ କପୋତ ଦଳେ ତୁମେ ହିଁ ପାରିବ ମୁକ୍ତି କରି ମୂଷିକ ରାଜମ ବାଲ୍ୟ ସଖା ଆମଠି କରୁଣା ବର୍ଷା କରି। ଧନ୍ୟବାଦ।